ଗଳା ସରସର ଲାଗିବା ବା ଖିଚକିଚି ଲାଗିବା ଏଇଗୁଡିକ ସମସ୍ୟା ଯଦି ସବୁବେଳେ ଲାଗି ରହୁଛି ତେବେ ଏଥିପାଇଁ ଆପଣମାନେ ଆଗେ ଘରୋଇ ଉପଚାର କରିପାରନ୍ତି, ଯେମିତିକି ନଖ ଉଷୁମ ପାଣିରେ ଲୁଣ ପକାଇ ତାକୁ ଗର୍ଗଲିଂ କରନ୍ତୁ। ଆଉ ଗୋଟେ ଉପାୟ ହେଉଛି ହାଲୁକା ଉଷୁମ ପାଣିରେ 1 ଚାମଚ ମହୁ ନିଅନ୍ତୁ ଏବଂ କିଛି ଲେମ୍ବୁ ରସକୁ ମିଶାଇ ଏହାକୁ ଧୀରେ ଧୀରେ ପିଅନ୍ତୁ। ମହୁରେ ପ୍ରଚୁର ପରିମାଣରେ ଆଣ୍ଟିଅକ୍ସିଡେଣ୍ଟ ରହିଥାଏ, ଫଳରେ ଏହା ଇନଫ୍ଲାମେସନ ଏବଂ ଇନଫେକ୍ସନକୁ କମ୍ କରିଥାଏ। ଗଳାକୁ ହାଲୁକା ଲାଗିଥାଏ ଏବଂ ଲେମ୍ବୁରେ ପ୍ରଚୁର ମାତ୍ରାରେ ଭିଟାମିନ ସି ଥାଏ, ଯାହାକି ଇମ୍ୟୁନିଟିକୁ ବୁଷ୍ଟ କରିଥାଏ। ଏଥିସହିତ ଆପଣମାନେ ହୋମିଓପାଥିକ ଔଷଧର ମଧ୍ୟ ବ୍ୟବହାର କରିପାରିବେ, ଯେମିତିକି ହିପର ସଲ୍ଫ 30। ଏହାକୁ 2 ଟୋପା କରି ସକାଳୁ 2 ପରେ ସନ୍ଧ୍ୟା ନିୟମିତ ଭାବରେ ଖାଆନ୍ତୁ। ଦେଖିବେ ଗଳା ଖିଚକିଚି ଲାଗିବା ବା ସଲସଲ ଲାଗିକି କାଶ ଆସିବା ଭଳି ସମସ୍ୟାରୁ ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ମୁକ୍ତି ଦେବ।